हेलो हाय हेलो भाई नमस्कार नमस्कार। समस्ते केमिति अछंदी आशा करी आशा समस्ते करतु भलरे ଥିବେ। भलरे थिबे समस्ते। आजिर ब्लॉग बनैबार मुख्य कारण होउची एमतिरे भी आमे कोउटी आउ जाहि पारुनु जेहेतु मते टाइम मिलुनी प्राय टाइम ड्यूटी रे रही जाउची 12 घंटिया ड्यूटी एमती ଆପଣ थकी ମାନେ ବି जाउची। ସପୋର୍ଟ କରୁନାହାନ୍ତି ସପୋର୍ଟ କଲେ आपण माने सपोर्ट करंतु प्लीज आउ सब्सक्राइब चैनल को शेयर करंतु ଲାଇକ୍ आगो ସେୟାର टिके बढ़िया को ସବସ୍କ୍ରାଇବ୍ आपण କରନ୍ତୁ। माने एनकरेज कले आमे आगो को निहाती बढ़िबु। ବହୁତ सब କିଛି କଥା सबुबले ଅଛି आशा ଆମ रखिछु। ଲାଇଫ୍ ଟାଇମ୍ ମାନେ ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁ କିଛି କହିବାର ଅଛି। ଲଭ୍ ବିଷୟରେ ସବୁ କିଛି କହିବାର ଅଛି କେମିତି ମ୍ୟାରେଜ୍ ହେଲା କ'ଣ ନାହିଁ ସବୁ କିଛି। कोटी कौन देखाला केमती भल पाइलु कथा कहबू टिकी निकी आम विषय କ'ଣ ପାଇଁ जनइबू ଆମେ ଘରେ ନ ଦେଇକି ଏଠି रହୁଛୁ ସବୁ କିଛି କହିବୁ। ସବୁ ବିଷୟରେ ଜଣେଇବୁ ଆମ ଲାଇଫଷ୍ଟାଇଲ୍ ବିଷୟରେ ଆମେ ତ କଥା ଦେଇଛୁ ଆପଣଙ୍କୁ ସବୁ କଥା ଜଣେଇବୁ ବୋଲି ଧୀରେ ଧୀରେ ସବୁ କଥା ହିଁ କ୍ଲିଅର୍ କରିଦେବୁ ଆମେ କ'ଣ କେମିତି କେଉଁଠି ଆସିକି ରହୁଛୁ କ'ଣ କରୁଛୁ କେମିତି ଚଳୁଛୁ ସବୁ ଲାଇଫଷ୍ଟାଇଲ୍ ବିଷୟରେ ଟିକିନିକି ସବୁ କଥା କହିବୁ। ଆପଣମାନେ ଯଦି ସପୋର୍ଟ ଫୁଲ୍ କଲେ ସପୋର୍ଟ ବହୁତ କରିବେ ଆମେ ଆଗକୁ ବଢ଼ିବୁ। ଆପଣମାନଙ୍କର ଏନକରେଜ୍ ଆମ ପାଇଁ ବହୁତ କିଛି ଇଏ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ ସେୟାର ସବୁ କିଛି ମହତ୍ତ୍ୱ ରଖେ। ଆପଣମାନେ ଚାହିଁଲେ ବହୁତ ସମସ୍ତେ ଆଗକୁ ଯାଇପାରିବୁ। ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଆପଣମାନେ ଯଦି ଆମକୁ ବି ସପୋର୍ଟ କରିବେ ଆମର ବି ଆଗ୍ରହ ହେବ କି ଆଉ କିଛି ମାନେ ଆଗକୁ ଆଗକୁ ବଢ଼ିବା ପାଇଁ କି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ଇଚ୍ଛା ହେବ। ଆମେ ସପୋର୍ଟ କେଉଁଠିକି ମିଳିବ ଗଲେ ତ ନିହାତି ଆପଣମାନଙ୍କୁ କହିଛୁ ନିହାତି କହିବୁ ଯେହେତୁ ଟାଇମ୍ର ଅଭାବ ଯୋଗୁରୁ ମୁଁ ଡ୍ୟୁଟି ପଳେଇ ଯାଉଛି ମୋତେ ଟାଇମ୍ ହେଉନି ମୁଁ ବି ବ୍ଲଗ୍ ବନେଇ ପାରୁନି ଆଉ ସେ ବି ଏକା ବ୍ଲଗ୍ କରିପାରୁନି ଆଉ ଏମିତି ଟାଇମ୍ ମିଳୁନି କେତେବେଳେ ଶୋଇପଡ଼ୁଛି 12 ଘଣ୍ଟିଆ ଡ୍ୟୁଟି ଜାଣିଥିବ ଥକି ହାରିକିନା ଆସିଲା ବେଳକୁ ଦେହ ହାତ ବିନ୍ଧା ହେଉଛି। ଖାଇ ପିଇ ଦେଇକି ଆରାମସେ ଶୋଇ ପଡ଼ୁଛନ୍ତି ବାବୁ। ଖାଇ ପିଇକିନା ଶୋଇପଡ଼ୁଛି ଆଜି ବି 12 ଘଣ୍ଟିଆ ଡ୍ୟୁଟି କାଲି ଥିଲା ଆଜି ବି ଅଛି 12 ଘଣ୍ଟିଆ ଡ୍ୟୁଟି ଏମିତିରେ ବି ସନ୍ଧ୍ୟାବେଳକୁ ମୁଁ 5:30 ପାଖାପାଖିରୁ ବାହାରକୁ ପଳେଇ ଯାଉଛି 6ରୁ କମ୍ପାନୀକୁ। ଆସିକି ଖାଇକି ଶୋଉଛନ୍ତି ପୁଣି ଉଠିକି ଯାଉଛନ୍ତି ଟାଇମ୍ ହେଉନି ସେଥିପାଇଁ ବ୍ଲଗ୍ ବନାଉନି। ଏମିତିରେ ବି ସନ୍ଧ୍ୟାବେଳକୁ ମୁଁ ପଳେଇ ଯାଉଛି ପୁରା ରାତି 12 ଘଣ୍ଟା 6ରୁ 6 ରହିଯାଉଛି ନାଇଟ୍ରେ ଆଉ ଏମିତି ଥକି ଯାଉଛି ସକାଳକୁ ଟାଇମ୍ ମିଳୁନି ଏମିତି ଶୋଇପଡ଼ିଲା ୱାନ୍ସ ଟାଇମ୍ ମାନେ ଉଠିବାକୁ ବି ମନ ହେଉନି 7ଟାରେ ଶୋଇଲେ 7ଟା 8ଟା ସେ ପାଖାପାଖି ଶୋଇଲେ 12ଟା 1 2ଟା ଏମିତି ହେଇଯାଉଛି ଆସିକିନା କେଉଁଦିନ ପରିବା ନଥିବ ପରିବା ପାଇଁ ଯାଉଛି ମାର୍କେଟରୁ ପରିବା ହେରିକା ନେଇକି ଆସିକିନା ଗାଧେଇ ପାଧେଇ ପୁଣି ଖାଇକି ଶୋଇପଡ଼ୁଛି କିଛି ସମୟ ତାପରେ ପୁଣି ଟିଫିନ୍ ପ୍ୟାକ୍ କରିକିନା ମୁଁ ନିଜ କାମରେ ବ୍ୟସ୍ତ ହୋଇଯାଉଛି ସେଥିପାଇଁ ମୁଁ କିଛି ବି ବ୍ଲଗ୍ କରିପାରୁନି। ଆପଣମାନେ ଯଦି ଫୁଲ୍ ସପୋର୍ଟ କରିବେ ମୁଁ ନିହାତି କହୁଛି ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଯଦି ବନି ରହିବ ମୁଁ ସବୁବେଳେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ଆଉ ମୁଁ ଚାହୁଁଛି ଏତିକି ଯେ ଆପଣମାନେ ଫୁଲ୍ ସବୁଆଡ଼ିକି ସପୋର୍ଟ ବୁଲିବାକୁ କରନ୍ତୁ। ବି ଯିବୁ ସବୁ ଜାଗା ବି ଦେଖେଇବୁ। ଆମେ ବହୁତ କିଛି ଚେଷ୍ଟା କରୁଛୁ ନୂଆ ବର୍ଷରେ କେଉଁଠିକି ପ୍ଲାନିଂ କରୁଛୁ ଯିବା ପାଇଁ ଯେହେତୁ ଯେତିକି ସମୟ ମିଳୁଛି ବେଳେବେଳେ ଏମିତି ରିଲ୍ କରିଦେଉଛୁ ମଝିରେ ମଝିରେ ଗୁଣ୍ଡୁନୁଙ୍କୁ ଏବେ ବ୍ଲଗ୍ କରିବା ଭିତରେ ତାଙ୍କର କ'ଣ ମନକୁ ଆସିଲା କେଜାଣି ସେ ରିଲ୍ କରିବାରେ ବ୍ୟସ୍ତ ହୋଇଗଲାଣି ଆଉ ସେ ରିଲ୍ କରୁଛନ୍ତି ଚାଲନ୍ତୁ ଟିକେ ଦେଖି ନିଅନ୍ତୁ ସେ କେମିତି ରିଲ୍ କରୁଛନ୍ତି। ଗୁଣ୍ଡୁନୁ ଏମିତି ତାଙ୍କ ମନକୁ ଆସିଲା ଗୋଟେ ରିଲ୍ କରୁଛନ୍ତି ସର୍ଟ ରିଲ୍ଟେ କରୁଛନ୍ତି ସବୁଦିନ ଏମିତି ତ କରିପାରୁନୁ ଯେତେବେଳେ ଟାଇମ୍ ମିଳୁଛି ଟିକେ ମଝିରେ ମଝିରେ ଟାଇମ୍ ପାସ୍ ପାଇଁ ରିଲ୍ ବନେଇ ଦେଉଛୁ ସେମିତି ତ ଭ୍ୟୁଜ୍ ଯାଉନି ଆପଣମାନେ ଚାହିଁଲେ ବି ଭ୍ୟୁଜ୍ ଯିବ ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ ଆମକୁ। ଆଉ ଦୁଇ ଜଣଙ୍କ ଫ୍ୟାମିଲି ତ କେହି ବି ସପୋର୍ଟ ନଥିଲେ ଯେହେତୁ ଇଣ୍ଟର କାଷ୍ଟ ତାଙ୍କ ଘର ଟିକେ ଉଚ୍ଚ ଜାତିର ଆମ ଘର ଟିକେ ନିଚ ଜାତିର ସେମାନେ ଭଗବାନ ଏମିତି ମଣିଷ ତିଆରି କରିଛନ୍ତି ଏବେ ବି ଉଚ୍ଚ ନିଚ ସେଇଗୁଡ଼ା ବି ସବୁ ଦେଖୁଛନ୍ତି ମଣିଷମାନେ। ଫ୍ୟାମିଲିରେ କିଛି ଜଣ ରାଜି ଖାସ୍ ଥିଲେ। କରି ଗାଁ ମାନଙ୍କରେ ବେଶୀ ଜାତିକୁ ନେଇକି ବେଶୀ ଟିକେ ଚାଲିଛି ହଁ ଉଚ୍ଚ ନିଚ ପୁରୁଣା ସେସବୁ। କାଳିଆ ଲୋକ କିଛି ଅଛନ୍ତି ଯେହେତୁ ଆଇମା ଆଉ ବାପା ବୋଉ ଏମାନେ ସମସ୍ତେ ଇଣ୍ଟରକାଷ୍ଟରେ ସମସ୍ତେ ବଡ଼ ରାଜି ଘର ହଉ ନଥିଲେ। ନ ହଉ ସେଟାରେ କିଛି ଫରକ ପଡୁନି କିନ୍ତୁ ଉଚ୍ଚ ଜାତି ନିଚ ଜାତି ସେଇଟା ଟିକେ ଅଧିକା ଦେଖୁଛନ୍ତି ସେଇଟା ହିଁ ବହୁତ କଷ୍ଟ ଦିଏ। ସମସ୍ତେ ମାନେ ଘର ଏମିତିରେ ଲୋକ ବହୁତ ଭଲ ପାଉଥାନ୍ତି କିନ୍ତୁ ଠିକ୍ ଟାଇମ୍ର ଏମିତି ଆସେ କହିବା କଥା ନୁହଁ କିନ୍ତୁ ଠିକ୍ ଟାଇମ୍ ଏମିତି ଆସେ ଯେତେବେଳେ ଲାଗେ ପୁରା ଏକା ଏକା କେହି ସାଥ ନଦେଲା ଭଳିଆ ସେମିତି ହିଁ ଲାଗେ। ଫ୍ୟାମିଲି ଭିତରେ ସମସ୍ତେ କିଛି ଯଦି ଲୋକ ମାନେ ସମସ୍ତେ ଯଦି ସମାନ ହେଇଥାନ୍ତେ କି ହଁ ଆମ ଝିଅ ଭଲ ପାଉଛି ଯୋଉଠି ତ ଭଲ ପାଉଛି ସେଠି ଭଲରେ ରହିବ କି କ'ଣ କରିବ ସମସ୍ତେ ଭଲରେ ରହିପାରନ୍ତି କିନ୍ତୁ ଘର ଲୋକ ହିଁ ରାଜି ହଉନାହାନ୍ତି ଯୋଉଥିପାଇଁ କି ପିଲାମାନେ ଏମିତି ଭୁଲ କରୁଛନ୍ତି ପଳେଇ ଯାଉଛନ୍ତି କ'ଣ କରୁଛନ୍ତି
ସମସ୍ତେ ଚାହାନ୍ତି ପିଲାମାନେ ବି ଚାହାନ୍ତିନି କି ବାପା ମାଆକୁ କଷ୍ଟ ଦେବା ପାଇଁ, କିନ୍ତୁ କ'ଣ କରିବେ, ତାଙ୍କ ଖୁସି ପାଇଁ ସିଏ ମାନେ ଭୁଲ କରିବା ପାଇଁ ବାଧ୍ୟ ହଉଛନ୍ତି। ଆମେ ବି ଚାହିଁଥିଲୁ ଦୁଇ ଫ୍ୟାମିଲିକି ରାଜି କରିକି କନଭିନ୍ସ କରେଇକି ନା ବାହା ହେଇଯିବୁ ବୋଲି। ବହୁତ ଚେଷ୍ଟା କରିଛି, ବହୁତ କାକୁତି ମିନତି ହେଇଛି ସମସ୍ତଙ୍କ ଆଗରେ କି ଆମର ବୟସ ହେଲେ ବାହାଘର ହେଇଯିବ। ସେତେବେଳକୁ ମୋର ବି ଦୁଇଟା ବଡ଼ ଭାଇ ଅଛନ୍ତି, ସେମାନଙ୍କ ବାହାଘର ହେଇଥାନ୍ତା, ତାପରେ ମୁଁ ମ୍ୟାରେଜ୍ କରିଥାନ୍ତି। କିଛି ବି ଏମିତି ଇନ୍ କେସ୍ ଅସୁବିଧା ଆସିଲା ବୋଲି ଆମେ ଦୁଇ ଜଣ ବାଧ୍ୟ ହୋଇକିନା ପଳେଇ ଆସିଲୁ। ସମସ୍ତେ ସପୋର୍ଟ କଲେନି, କିଛି ଜଣ ସପୋର୍ଟ କଲେ, କିଛି ଜଣ ସପୋର୍ଟ କଲେନି। ଦୁଇ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ବହୁତ ହେଲା, ଯେଉଁଥିପାଇଁ ଆମେ ମନରେ ଦୁଇ ଜଣ ଭାବିଲୁ, ଦୁଇ ଜଣଙ୍କ ଚିନ୍ତା କଲୁ କି ପଳେଇ ଯିବୁ। ଆମର ଲଭ୍ଟା ସକ୍ସେସ୍ କରିବାକୁ ହେଲେ ଆମକୁ ଦୁଇ ଜଣଙ୍କୁ ପଳେଇ ଯିବାକୁ ପଡ଼ିବ। ବାଧ୍ୟ ହୋଇକି ଆମେ ଦୁଇ ଜଣ ପଳେଇ ଆସିଲୁ। ଆସିକିନା 6 ମାସ ପାଖାପାଖି, ହେଲେ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ନା। 6 ମାସ ପାଖାପାଖି ହେଲା ଆମେ ଆସିକି ବାହାରେ ରହିଛୁ। ଦୁଇ ଜଣଙ୍କ ଖୁସି ପାଇଁ ଆମେ ଦୁଇ ଜଣଙ୍କ ବାଟ ବାଛି ନେଲୁ। କାହାକୁ ସତ କଥା ହେଉଛି ବହୁତ ସମସ୍ତଙ୍କୁ ପଚାରିଛି, ବାପା ବୋଉଙ୍କୁ ସମସ୍ତଙ୍କୁ ପଚାରିଛି ସବୁ କଥା, ଏମିତି ଏମିତି କ'ଣ କରିବି କ'ଣ ନାହିଁ। ସେ ଟାଇମ୍ରେ ସେମାନେ କେହି ସପୋର୍ଟ ହିଁ କରନ୍ତି। ସେ ଟାଇମ୍ରେ ସପୋର୍ଟ ହିଁ ମିଳିଲାନି। ହଁ ସପୋର୍ଟ କିଛି ମିଳିଛି, ହଁ ତୁ ଏମିତି କର ସେମିତି କର, ଏଇସବୁ ଲୋକମାନେ ତ ବହୁତ କିଛି କହିବେ, ହଁ ତୁ ଏଇଟା କରିଦେ ଯାହା ହବ ଦେଖାଯିବ, କ'ଣ ନାହିଁ, କିନ୍ତୁ ଦେଖିଲା ବେଳକୁ ଭାଇ ନିଜେ ଲଭ୍ କରିଛ, ନିଜେ କୁହନ୍ତିନି ନିଜ ରାସ୍ତାକୁ ନିଜେ ହିଁ କରିବାକୁ ପଡ଼ିବ, ନିଜ ଲାଇଫ୍କୁ ନିଜକୁ ହିଁ ସୁଧାରିବାକୁ ପଡ଼ିବ। ସବୁ କଥାକୁ ନେଇକିନା ଭାବିକିନା ଆମେ ଦୁଇ ଜଣ ବାଧ୍ୟରେ ପଳେଇ ଆସିଲୁ। ଆଉ ଏମିତିରେ ଭଗବାନ ଦୟାରୁ ଭଲରେ ଅଛୁ ଦୁଇ ଜଣଙ୍କ। ଆଶା କରୁଛୁ ସବୁବେଳ ପାଇଁ ଭଲରେ ରହିବା ପାଇଁ ଚେଷ୍ଟା କରିବୁ। ସୁଖ ଦୁଃଖ ତ ସେମିତି ଲାଇଫ୍ରେ ବନି ରହିଛି, ଦୁଃଖ ସୁଖ ଆପଣମାନଙ୍କ ଆଶୀର୍ବାଦ ଆପଣମାନଙ୍କ ଆଶୀର୍ବାଦ ଯଦି ସଦାବେଳେ ରହିବ ଆମ ଉପରେ, ତ ଆମେ ସବୁବେଳେ ଖୁସିରେ ରହିବୁ। ଆପଣମାନେ ବି ଚାହିଁଲେ ବହୁତ ଆଗକୁ ବି ବଢ଼ିପାରିବୁ। ଆପଣମାନେ ବି ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆମେ ବି ଚାହୁଁଛୁ ଆମର ବି ଛୋଟ ଫ୍ୟାମିଲିଟେ ହଉ, ଆଉ ଆମେ ଆଗକୁ ବଢ଼ିପାରୁ। ସବୁ କଥା କହିବୁ ଧୀରେ ଧୀରେ, କ'ଣ ହେଲା, କେମିତି ଦେଖା ହେଲା, କେଉଁଠି କ'ଣ ହେଲା ନିହାତି କହିବୁ। এই ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ କହିବୁ। ଆଉ ଏଇଠି ବ୍ଲଗ୍ ଶେଷ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।